ନମସ୍କାର, ମୁଁ ରବି ବିନ୍ଧାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ବାରିପଦା ବିନ୍ଧାଣୀ ଟକା ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ହେଉଛି ଆମର ମକର ସଂକ୍ରାନ୍ତି। ଜାଣିଥିବେ ସମସ୍ତଙ୍କ ଘରେ ଆଜି ପିଠାପଣା, ନୂଆ ଡ୍ରେସ୍ ପିନ୍ଧିକି ସବୁ ଚମକୁଛନ୍ତି, ବତିଶ ଦେଖାଇକି ସବୁ ଘୁରି ବୁଲୁଛନ୍ତି ଗାଁ ଗୁଡ଼ାକରେ। ତ ଏହି ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନୂଆବର୍ଷର ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଚାଲନ୍ତୁ ଆଜି ହେଉଥିବା ଆମର ଯେଉଁ ପାଖା ଆଖପାଖ ଅଞ୍ଚଳରେ ଯେଉଁ ହେଉଛି ଟୁସୁ ମେଳା, ସେଇ ସବୁକୁ ଆଜି କ୍ୟାପଚର କରିବା। କ୍ୟାପଚର କରିକି ଆପଣମାନଙ୍କ ସହିତ ଏନ୍ଜୟ କରିବା, ବୁଲିବା, ଦେଖିବା କ'ଣ କ'ଣ ସବୁ ଗୀତ ସେଠି ଗାଇବେ, ସେଗୁଡ଼ାକ ସବୁ ରେକର୍ଡ଼ିଂ କରି ଆପଣମାନଙ୍କୁ ଶୁଣେଇବା। ଗୋଟେ ଜିନିଷ ମୋତେ ଦୁଃଖ ଲାଗୁଛି, ବର୍ତ୍ତମାନ ମୋର ଭ୍ୟୁଜ୍ ହେଇଗଲାଣି 2,20,000 ପାଖାପାଖି ଟୋଟାଲ ଭ୍ୟୁଜ୍ ପହଞ୍ଚିଗଲାଣି, କିନ୍ତୁ ମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତେ, ଭଲ ପାଇବା ଦେଉଛନ୍ତି ସମସ୍ତେ, କିନ୍ତୁ ଗୋଟିଏ ଜିନିଷ କରିବା ପାଇଁ ଆପଣମାନେ ଭୁଲି ଯାଉଛନ୍ତି, କିଛି ମୋର ସବସ୍କ୍ରାଇବ୍ ବଟନ୍ ଯେଉଁ ତଳେ ଅଛି ସେଇଟାକୁ ଦବାଇବା ପାଇଁ ଆପଣମାନେ ଭୁଲି ଯାଉଛନ୍ତି। ତେଣୁକରି ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓ ଗୁଡ଼ିକୁ ଏମିତି ଭଲ ପାଇବା ଦେଇ ଚାଲନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, ସବସ୍କ୍ରାଇବ୍ ନିହାତି କରନ୍ତୁ, କାରଣ ମୋର 900 କେତେ ସବସ୍କ୍ରାଇବର୍ ପହଞ୍ଚିଗଲାଣି, ଆଉ ଅଳ୍ପ ବାକି ଅଛି ମୋର ମନିଟାଇଜେସନ୍ କରିବା ପାଇଁ। ଏସବୁ ଆପଣଙ୍କମାନଙ୍କର ଦୟାରୁ, ଆପଣମାନଙ୍କର ଭଲ ପାଇବାରୁ ଏସବୁ ସମ୍ଭବ ହୋଇପାରୁଛି। ତେଣୁକରି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖାଇବା ପାଇଁ। ତେଣୁକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବଂ ମୋର ଆଉ ଗୋଟେ ଚ୍ୟାନେଲ ମୁଁ ଖୋଲିଛି, ସେ ଚ୍ୟାନେଲର ନାଁ ହେଉଛି ଲେଟେଷ୍ଟ ଇନ୍ଫୋ, ଯେଉଁଟାକି ମୁଁ ମୋର ଚ୍ୟାନେଲରେ ଲିଙ୍କ ଦେଇଦେଇଛି। ସେଠି ବି ଯାଇକି ଆପଣମାନେ ଆମର ଯେଉଁ ଓଡ଼ିଶାର ହେଉ କିମ୍ବା ଇଣ୍ଡିଆର ହେଉ ଲେଟେଷ୍ଟ ଇନଫର୍ମେସନ୍ କ'ଣ କ'ଣ ରହୁଛି ସେଗୁଡ଼ାକ ମଧ୍ୟ ମୁଁ ଆପଣମାନଙ୍କ ସମ୍ମୁଖକୁ ନେଇକରି ଆସୁଛି, କାରଣ ସମସ୍ତେ ପେପର୍ ପଢ଼ିପାରନ୍ତିନି, ସମସ୍ତେ ନ୍ୟୁଜ୍ ଦେଖିପାରନ୍ତିନି। ତେଣୁକରି ଯେଉଁମାନେ ମୋବାଇଲ ସବୁବେଳେ ବ୍ୟବହାର କରୁଛନ୍ତି ସେମାନଙ୍କ ପାଇଁ ସେଇ ଜିନିଷଟା ବହୁତ ଲାଭଦାୟକ ହେବ, କାରଣ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ନ୍ୟୁଜ୍ ପେପର୍ ପଢ଼ି ଜାଣିନାହାନ୍ତି କିନ୍ତୁ ମୋବାଇଲ ଚଲାଇ ଜାଣିଛନ୍ତି। ତେଣୁକରି ସେ ମୋବାଇଲରେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯଦି ରଖିଥିବେ ଆପଣମାନେ, ତେବେ ନିଶ୍ଚୟ ସେଇ ଚ୍ୟାନେଲଟି ଆପଣମାନଙ୍କୁ ସୋ କରିବ ବିଭିନ୍ନ ପ୍ରକାର ଇନଫର୍ମେସନ୍। ତ ଚାଲନ୍ତୁ ଆଜିକାର ଦିନଟିକୁ ପୁରା ଫୁଲ୍ ଏନ୍ଜୟ କରିବା, କେଉଁଠି ଟୁସୁ ମେଳା ହେଉଛି, କେଉଁଠି କ'ଣ ମେଳା ହେଉଛି ସେ ବିଷୟରେ ଜାଣିବା ଏବଂ ଦେଖିବା, ପୁରା ଫୁଲ୍ ଏନ୍ଜୟ କରିବା। ତ ଚାଲନ୍ତୁ ଯିବା ବୁଲିବା ପାଇଁ। No!
Jangan lupa like, share, dan subscribe.
गीत गाओ Thank you.
Yeah.
Apa?